ପିଲାମାନେ ଗଭର୍ଣ୍ଣମେଣ୍ଟ ପିଜି ଏବଂ ପିଏଚ୍ଡି ଏବଂ ୟୁଜି ପାଇଁ ଆବେଦନ ତୁମର ଆରମ୍ଭ ହୋଇଯାଇଛି ଏକ ୟୁନିଭର୍ସିଟିରେ, ତ କେମିତି କ'ଣ ଆବେଦନ କରିବେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖିବେ। ଆବେଦନ କରିସାରିଲା ପରେ ତାକୁ ତୁମକୁ ସେଣ୍ଡ କରିବାକୁ ପଡ଼ିବ, ଯେଉଁ ଆଡ୍ରେସ୍ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଠିକ୍ ଅଛି। ଯେଉଁମାନେ ବି ଦେଖିନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଦେଖିଦେବ। ଦେଖିଦେଇକି ତୁମେ କ'ଣ କରିବ, ସେଇ ଆଡ୍ରେସ୍ରେ ସେଣ୍ଡ କରିବ, ନିଶ୍ଚିତ ଭାବରେ ଆବେଦନ କରିସାରିଲା ପରେ ଅନଲାଇନ୍ରେ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଅନଲାଇନ୍ରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଫିଲ୍ କରିବା ଆପ୍ଲିକେସନ୍ଟାକୁ। नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। पिला माने डिस्क्रिप्शन ले थिबा लिंक ऊपर क्लिक करिवो, क्लिक करला पर ए टाइप रो पेज आसी जिवो, तो एटी देखि परथबो रजिस्टर आज न्यू यूजर, ता ऊपर क्लिक करकी रजिस्ट्रेशन करिवा। ବର୍ତ୍ତମାନ ଏଇ ଟାଇପ୍ରେ ଆସିଯିବ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ସବୁ ରିଡ୍ କରିଦେବେ। କରିଦେଲା ପରେ ତୁମର ରହିଲା ଫାଷ୍ଟ ଆପ୍ଲିକାଣ୍ଟର ଫୁଲ୍ ନେମ୍ ଲେଖିବ, ଯେଉଁଟାକି ସାର୍ଟିଫିକେଟ୍ ଅନୁସାରେ, ଏବଂ ଡେଟ୍ ଅଫ୍ ବାର୍ଥ ଦେବ ଠିକ୍ସେ, ଆପ୍ଲିକାଣ୍ଟର ଇମେଲ୍ ଆଇ ଡ଼ି ଦେବ, ଇମେଲ୍ ଆଇ ଡ଼ିକି କନଫର୍ମ କରିବ, ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବ, ତାକୁ ରିସେଟ୍ କରିବ, ମୋବାଇଲ୍ ନମ୍ବର୍ ଏଣ୍ଟ୍ରି କରିବ, ମୋବାଇଲ୍ ନମ୍ବର୍କୁ ରିଏଣ୍ଟର୍ କରିବ, ତାପରେ ଯେଉଁ ଦେଖୁଛ କ୍ୟାପ୍ଚା ସେଇଟା ଏଠି ଏଣ୍ଟର୍ କରିବ, ଏଣ୍ଟର୍ କରିକି ରେଜିଷ୍ଟର୍ ବଟନ୍ ଉପରେ କ୍ଲିକ୍ କରିବ। ବର୍ତ୍ତମାନ ଏଇ ଟାଇପ୍ରେ ଶୋ କରିବ, ୟୋର ଆକାଉଣ୍ଟ ଇଜ୍ କ୍ରିଏଟେଡ଼୍ ସକ୍ସେସ୍ଫୁଲି, ପ୍ଲିଜ୍ ଏଣ୍ଟର୍ ଭେରିଫିକେସନ୍ କୋଡ୍ ସେଣ୍ଡ ଟୁ ୟୋର ରେଜିଷ୍ଟ୍ରେସନ୍ ଡିଟେଲ୍ସ, ଠିକ୍ ଅଛି। ତ ଏଇଟା ଓଟିପିଟା ଆଣିକି ମେଲ୍ ଆଇ ଡ଼ିକି ଯାଇଥିବ, ଏଣ୍ଟର୍ କରିବ, ଏଣ୍ଟର୍ କଲା ପରେ ତୁମର କ୍ୟାପ୍ଚାଟା ଏଣ୍ଟର୍ କରିବ, ସବମିଟ୍ ଓଟିପି ଉପରେ କ୍ଲିକ୍ କରିବ। ବର୍ତ୍ତମାନ ଏଇ ଟାଇପ୍ରେ ଶୋ କରିବ, ଆକାଉଣ୍ଟ ଭେରିଫାଏଡ଼୍ ସକ୍ସେସ୍ଫୁଲି, ପ୍ଲିଜ୍ ଲଗ୍ଇନ୍ ଟୁ ଷ୍ଟାର୍ଟ ୟୋର ଆପ୍ଲିକେସନ୍ ପ୍ରୋସେସ୍, ଠିକ୍ ଅଛି। ତାହେଲେ ପୁଣି ଆଉ ଥରେ କ'ଣ କରିବ ନା, କ୍ଲିକ୍ କରିବ ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ ଉପରେ। ବର୍ତ୍ତମାନ ତୁମର ଏଇ ଟାଇପ୍ରେ ଆସିଯିବ ଭି ସୁଟ୍, ଯେଉଁଟାକି ଗୋଟେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ତା'ର ଅଫିସିଆଲ୍ ୱେବସାଇଟ୍। ତ ପୁଣି ସେଠି ଦେଖିପାରିବ ରେଜିଷ୍ଟର୍ଡ଼ ୟୁଜର୍ ଲଗ୍ଇନ୍, ଠିକ୍ ଅଛି। ତ ଏଠି ନିଜର ମେଲ୍ ଆଇ ଡ଼ି ଏଣ୍ଟର୍ କରିବ, ପାସୱାର୍ଡ଼ ଯାହା ଦେଇଥିଲା ଏଣ୍ଟର୍ କରିବ, କ୍ୟାପ୍ଚାଟା ଏଣ୍ଟର୍ କରିବ, ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବ। ଯଦି ପାସୱାର୍ଡ଼ ଭୁଲିଗଲ ତାହେଲେ ଫର୍ଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ପାସୱାର୍ଡ଼ଟା ରିସେଟ୍ କରିପାରିବ। ବର୍ତ୍ତମାନ ଏଇ ଟାଇପ୍ରେ ଆସିଯିବ ତୁମର ପ୍ରୋଫାଇଲ୍ ସିଲେକ୍ଟ ପ୍ରୋଗ୍ରାମ୍ ପେମେଣ୍ଟ, ଠିକ୍ ଅଛି। ତ ଏଠି ତୁମର ପ୍ରୋଫାଇଲ୍ ଡିଟେଲ୍ସଟାକୁ ଅପଡ଼େଟ୍ କରିବାକୁ ପଡ଼ିବ ପ୍ରଥମେ, ତା'ପରେ ତୁମର ରହିଲା ରେଜିଷ୍ଟ୍ରେସନ୍ ନମ୍ବର୍ ଗୋଟେ ଆସିଯାଇଥିବ, ସେଇଟା ଲେଖିକି ରଖିଦେବ, ଏବଂ ତୁମର ଷ୍ଟେପ୍ ୱାନ୍ରେ କମ୍ପ୍ଲିଟ୍ କରିବ ପ୍ରୋଫାଇଲ୍, ଷ୍ଟେପ୍ ଟୁରେ ଆପ୍ଲାଏ କରିବ ପ୍ରୋଗ୍ରାମ୍ ପାଇଁ, ଷ୍ଟେପ୍ ଥ୍ରୀରେ ଫି ପେମେଣ୍ଟ କରିବ, ଏବଂ ଅନଲାଇନ୍ ଆପ୍ଲିକେସନ୍ଟା ସବମିଟ୍ କରିବ। ଆଉ ଯାହାର ଚେଞ୍ଜ କରିବାର ଅଛି ମେଲ୍ ଆଇ ଡ଼ି, ମୋବାଇଲ୍ ନମ୍ବର୍, ସେ ଏଇଠି ଚେଞ୍ଜ କରିବ। ଅପଗ୍ରେଡ଼୍ ଉପରେ କ୍ଲିକ୍ କଲେ ତୁମର ଏଇ ଟାଇପ୍ରୁ ଶୋ କରିବ ପର୍ସନାଲ୍ ଡିଟେଲ୍ସ, ତ ଏଠି ନିଜର ଫୁଲ୍ ନେମ୍ ଶୋ କରୁଥିବ, ତ ଏଠି ଜେଣ୍ଡର୍ ସିଲେକ୍ଟ କରିବ, ଡେଟ୍ ଅଫ୍ ବାର୍ଥ ରହିଥିବ, ତା'ପରେ କାଟାଗୋରି ସିଲେକ୍ଟ କରିବ ତୁମର କେଉଁ କାଟାଗୋରି, ତା'ପରେ ମେଲ୍ ଆଇ ଡ଼ି ଅଲ୍ଟରନେଟିଭ୍ ଦେବ, ପ୍ୟାରେଣ୍ଟସ୍ଙ୍କର ନମ୍ବର୍ ଦେବ, ବ୍ଲଡ଼୍ ଗ୍ରୁପ୍, ସିଟିଜନ୍, ଠିକ୍ ଅଛି, ରିଲିଜନ୍ କ'ଣ, ଏସବୁ ଏଣ୍ଟର୍ କରିବ, ଠିକ୍ ଅଛି। ତା'ପରେ ହେଲା ତୁମର ପ୍ଲେସ୍ ଅଫ୍ ବାର୍ଥ ଡିଟେଲ୍ସ, ତୁମର ଭିଲେଜ୍, ଟାଉନ୍, କଣ୍ଟ୍ରି, ଡିଷ୍ଟ୍ରିକ୍ଟ, ଏସବୁ ଏଣ୍ଟ୍ରି କରିଦେବ। ତା'ପରେ ତୁମର ଏଇ ଟାଇପ୍ରେ ଆସିବ ଫ୍ୟାମିଲି ଡିଟେଲ୍ସ, ତୁମର ମଦର୍ ନେମ୍, ଫାଦର୍ ନେମ୍, ମଦର୍ଙ୍କର ମୋବାଇଲ୍ ନେମ୍, ଫାଦର୍ଙ୍କର ମୋବାଇଲ୍ ନେମ୍, ଅକୁପେସନ୍, ଠିକ୍ ଅଛି। ତା'ପରେ ତୁମର ବାପାଙ୍କର ସାଲାରି କେତେ, ଇମର୍ଜେନ୍ସି କଣ୍ଟାକ୍ଟ ନମ୍ବର୍, ଠିକ୍ ଅଛି, ଏସବୁ ଦେଇଦେବ। କମ୍ବାଇନ୍ଡ ଫ୍ୟାମିଲି ଇନକମ୍ କେତେ, ତା'ପରେ ଭି ସୁଟ୍ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଇଫ୍ ଆପ୍ଲିକେବୁଲ୍, ଠିକ୍ ଅଛି। ତୁମେ ଭି ସୁଟ୍ରୁ ଯଦି ଆଗରୁ ପଢ଼ିଥିଲ ତାହେଲେ ତୁମର ଥିବ ରେଜିଷ୍ଟ୍ରେସନ୍, ତାହେଲେ ଏଠି ଏସ୍ ଦେବ। ଯଦି ଆଗରୁ କେବେ ପଢ଼ିନ ଭି ସୁଟ୍ରେ ତାହେଲେ ଏଠି ନୋ ବଟନ୍ ଉପରେ କ୍ଲିକ୍ କରିବ। ତା'ପରେ ଅଦର କାଟାଗୋରି କୋଟା, ତୁମର ପର୍ସନ୍ ୱିଥ୍ ବେଞ୍ଚ ମାର୍କ, ଯଦି ପି ଡବ୍ଲୁ ଡ଼ି ଅଛି କି ନାହିଁ, ଯଦି ଥିବ ତ ଏଠି ଏସ୍ ନୋ ଦେବ, ଯଦି ନାହିଁ ତ ନଟ୍ ଆପ୍ଲିକେବୁଲ୍, କାଶ୍ମୀର ମାଇଗ୍ରାଣ୍ଟ କି, ତା'ପରେ ୱିଡ଼ୋ କିମ୍ବା ଏସବୁ ଯାହାର ଥିବ ଦେବ, ଠିକ୍ ଅଛି। ସି ଏ ଏ କୋଟା, ତ ଯାହା ରହିଥିବ ଦେବ, ନହେଲେ ନାହିଁ, ଠିକ୍ ଅଛି। ଏଗୁଡ଼ା ସବୁ ସିଲେକ୍ଟ କରିଦେବ, ସ୍ପୋର୍ଟସ୍ କୋଟା ଅଛି କି ନାହିଁ,
एक सर्विसमैन की नुह प्राइम मिनिस्टर स्पेशल स्कॉलरशिप स्कीम फॉर जेके वी के सॉरी जम्मू एंड कश्मीर स्टूडेंट्स जदि थी दबो नहले नॉट एप्लीकेबल एगुड़ी खबर सब देदेव तापर एड्रेस सब फिलअप करके सेव एंड नेक्स्ट बटन उपर क्लिक कर बर्तमान तुम ये टाइप आसीज फास्ट स्टेप प्रोसेस हो गला तुम ये प्रोसीड टू नेक्स्ट बटन उपर क्लिक कर तापर तुम ये टाइप आसो अदर डिटेल्स तुम डू यू डिवाइड सॉरी डू यू हैव एनी इलनेस व्हिच रिक्वेस्ट कंटिन्यूस और इमरजेंसी मेडिकल अटेंशन तेल ये न देले गवर्नमेंट स्कूल पास कर लास्ट एग्जामिनेशन यस तापर जो दरकार देदेव ठीक अच्छे नेशनल सर्विस स्कीम कैंप पार्टिसिपेट करछ जी ये दब जदि करिन न दबो तापर हाव यू पार्टिसिपेटेड इन स्पोर्ट्स और एक्स्ट्रा करिकुलर एक्टिविटीज तापर हाव यू ऑलरेडी ट्यूशन फी वेवर बाय ओजी तापर डू यू बिलोंग टू आउटलिंग ओडिया ठीक अच्छे डु यू हाव अ ग्रीन कार्ड तो युवा सब दब सिलेक्ट कर सारापर ओडिया कहीपरच लेखिपरच युवा सब दब तब अदर लांगुएज ओडिया पकईदब ठीक अच्छे ओडिया पकई दे सिलेक्ट करदब तो ये भाव में एटा किसी दरबार दरकार ना नदेले भी चलो कि प्रोब्लेम ना गोटे देद केवल इंग्लीश देद तापर सेव हैंड नेक्स्ट उपर क्लिक करवा बर्तमान ये टाइप आसो प्रोसीड टू नेक्स्ट बटन उपर क्लिक करवा तापर ये टाइप आसो तुम फोटो सिग्नेचर आउ डॉक्यूमेंट तुम जोटा रही आउटलिंग ओडिया ठीक अच्छे ओडिया पासिंग सर्टिफिकेट रिलेटेड मैंने तुम टेन्थ देदेव तापर सी एल सी सर्टिफिकेट ठीक अच्छे एगुड़ा सब अपलोड ये करदेव करदे तुम ये कौन कर नेक्स्ट प्रिव्यू या उपरे क्लिक कर क्लिक कले तुम प्रिव्यू हो पूरा पेजटा तुम प्रोफाइल डिटेल्सटा पूरा अपडेट हो प्रोफाइल अपडेट हो सिलेक्ट प्रोग्राम उपर क्लिक कर क्लिक करके तुम सिलेक्ट कर नब तुम पीएचडी किंबा पीजी ठीक अच्छे वो जेकोसी कोर्स सिलेक्ट करदेव कर दे सारापर तुम प्रोग्राम सिलेक्ट हो गला तापर तुम पेमेंट करदेव करदे प्रिंट काढ़ रखीदेव आप्लिकेसन फर्मटा ठीक अच्छे एमती भाव में तुम फिलअप कर जदि किसी डाउट रुहे मत पचारिदेव ठीक अच्छे कमेंट बॉक्स रे रही नमस्कार जय जगन्नाथ।